ଅଯୋଧ୍ୟାର ରାଜମହଲ, ସୁନା ଆଲୋକରେ ଝଲମଲ କରୁଥିବା ସିଂହାସନ। ମହାରାଜ ଦଶରଥଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ଯୁବ ଶ୍ରୀରାମ। ଚକ୍ଷୁରେ ସତ୍ୟ, ମୁହଁରେ ଶାନ୍ତି, ହୃଦୟରେ ଧର୍ମ। ରାଜଦରବାରର ଘୋଷଣା, ଶ୍ରୀରାମ ବନବାସକୁ ଯିବେ। ସମଗ୍ର ଅଯୋଧ୍ୟା ନୀରବ ହୋଇଗଲା। କିନ୍ତୁ ଶ୍ରୀରାମ ହସି କହିଲେ, ପିତାଙ୍କ ଆଜ୍ଞା ହେଉଛି ମୋର ଧର୍ମ। ଘନ ଜଙ୍ଗଲ, ହାଲୁକା ପବନ, ପତ୍ରର ସରସର ଶବ୍ଦ। ଶ୍ରୀରାମ, ସୀତା ଓ ଲକ୍ଷ୍ମଣ, ତିନି ଛାୟା ଏକ ଧର୍ମର ପଥରେ। ହଠାତ୍ ଅନ୍ଧକାର, ରାବଣଙ୍କ ଭୟଙ୍କର ହସ, ସୀତାଙ୍କ ଅପହରଣ। ଆକାଶ ଗରଜିଲା, ଧର୍ମ ଆହ୍ୱାନ କଲା ଯୁଦ୍ଧକୁ। ସମୁଦ୍ର ଉପରେ ସେତୁ, ହନୁମାନଙ୍କ ଗର୍ଜନ। ଲଙ୍କାରେ ଯୁଦ୍ଧର ଆଗୁନ, ଶ୍ରୀରାମ ଓ ରାବଣ। ଧର୍ମ ଓ ଅଧର୍ମର ମହାସଂଗ୍ରାମ। ଏକ ଦିବ୍ୟ ବାଣ, ରାବଣ ପତନ। ପୁନଃ ଆଲୋକ। ଶ୍ରୀରାମ ସୀତାଙ୍କୁ ଉଦ୍ଧାର କଲେ, ଅଯୋଧ୍ୟାକୁ ଫେରିଲେ। ଦୀପରେ ଆଲୋକିତ ସହର, ଜୟ ଶ୍ରୀରାମର ଧ୍ୱନି। ଶ୍ରୀରାମ, ସତ୍ୟ, ଧର୍ମ ଓ ପ୍ରେମର ଅମର ପ୍ରତୀକ।